ନାଇଁ କାରଣ ତ ଜଣାପଡ଼ୁଛି ସର୍ଟ ସର୍କିଟରେ ହିଁ ହେଇଛି ଆଉ ଯାହା ଆନୁଷଙ୍ଗିକ ଇଏ ରହିଛି ତା ଦେହରୁ ଜଣାପଡ଼ି ଯାଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି କାରଣ ଅଲଗା କିଛି ମଧ୍ୟ କାରଣ ନ ହେଇପାରେ ଏଇଠି କାରଣ ଅଲଗା ଦୋକାନ ଗୁଡ଼ିକ କିଛି ଆଫେକ୍ଟ କରିନାହାନ୍ତି। ଏ କଳିଙ୍ଗ ଷ୍ଟାଡିୟମର ଯେଉଁ ଫ୍ରଣ୍ଟରେ ଏଇ ଯେଉଁ ଭେଣ୍ଡିଂ ଜୋନ୍ ରହିଛି ପାଖାପାଖି 11ଟି ଦୋକାନ ଜଳିଯାଇଛି ଆଉ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ଯେଉଁ ଗୁଡ଼ିକ ଜଳିଛି ସେ ପୁରା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେଣୁ ଆମେ ଆସିଥିଲୁ, ଦେଖୁଛୁ, ବହୁତ ଦୁଃଖଦ ଖବର। ଦୋକାନୀ ମାନେ ତାଙ୍କର ସମସ୍ତ ଇନଭେଷ୍ଟମେଣ୍ଟ ଏଇଠି ଲଗେଇଥିଲେ, କେମିତି କ'ଣ କରିବେ ସେଥିପାଇଁ ଅଲରେଡ଼ି କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛି, ଏବେ ରେଭିନ୍ୟୁ RI ଆସୁଛନ୍ତି ତାକୁ ଦେଖିବା ପାଇଁ, ଆକଳନ କରିବା ପାଇଁ କ'ଣ କ୍ଷୟକ୍ଷତି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ତାଙ୍କୁ କ'ଣ କେମିତି କେଉଁଠି ସାହାଯ୍ୟ କରିବା ପାଇଁ। ନାଇଁ ନାଇଁ, ଏ ଅଣ୍ଡରଗ୍ରାଉଣ୍ଡ କେହି କରିନାହାନ୍ତି, ସେମିତି କିଛି ନାହିଁ। ଅଣ୍ଡରଗ୍ରାଉଣ୍ଡ ପାଇଁ ଯିଏ ନିଆଁ ଲାଗେ ସେ କଥା ନୁହେଁ, ଆକ୍ଚୁଆଲି ଇନଫ୍ଲାମେବଲ୍ ଜିନିଷ ସବୁ ରହିଛି, ଠାକୁର ଜିନିଷ ଯେମିତିକି ଆପଣଙ୍କର ଘିଅ, ଧାନ କପଡ଼ା ରହିଛି, ଗୋଟେ ଲଣ୍ଡ୍ରି ଥିଲା ତାଙ୍କର କିଛି କପଡ଼ା ରହିଛି, ଏମିତି ଅନେକ ଦୋକାନ ରହିଛି ଯେଉଁ ଗୁଡ଼ାକରେ କି। ଆଉ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ପ୍ଲାଏରେ ଏମାନଙ୍କର ପାର୍ଟିସନ୍ ହେଇଛି, ବହୁତ ଆଗରୁ ଇଏ ଭେଣ୍ଡିଂ ଜୋନ୍ ଗୁଡ଼ିକ ହେଇଥିଲା, ତେଣୁ ପ୍ଲାଏରେ ହେଇଛି, 10-12 ବର୍ଷ ତଳେ ହେଇଥିଲା ପ୍ଲାଏରେ ହେଇଛି, ତେଣୁ ପ୍ଲାଏ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି, ବହୁତ ଜଲ୍ଦି ସେଇଟା ନିଆଁ ଧରିଗଲା। ଯଦି ସିମେଣ୍ଟ କାନ୍ଥ ହେଇଥାନ୍ତା ତାହେଲେ ମାନେ ଏତେ ଆଫେକ୍ଟ କରିନଥାନ୍ତା, ଗୋଟେ ଦୁଇଟା ଦୋକାନ ଭିତରେ ସୀମିତ ରହିଥାନ୍ତା, କିନ୍ତୁ ସବୁଗୁଡ଼ିକ ଯେଉଁ ଜଳିଯାଇଛି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି, ଛୋଟ ଛୋଟ ଦୋକାନୀ ସେମାନଙ୍କର ସେଇ ହିଁ ସାହା ଭରସା। ତେଣୁ ଆମେ ଦେଖୁଛୁ କେଉଁ ହିସାବରେ କେମିତି ସାହାଯ୍ୟ କରିହେବ, ଆମେ ଆଜି CMO ବି ରିକ୍ୱେଷ୍ଟ କରିବୁ ତାଙ୍କ ରିଲିଫ ଫଣ୍ଡରୁ କିଛି ଦେବା ପାଇଁ ସାହାଯ୍ୟ।